ଏ ଦୋକାନ ଯେ ଆମର ବାଇଗଣ ସରି ଟିଭି କିଲେ ମିଳେ ଟିଭି ଦରକାର ନାହିଁ ଗୋଟେ ବୁଝନ୍ତୁ ଗୋଟେ ଘରୁ ଗଲେ ପନିପରିବା ରୋଷେଇ ହବ। ଆପଣ ଦେଖୁଛନ୍ତି ଏଇଟା ତ ଇଲେକ୍ଟ୍ରିକ ଦୋକାନ ଆପଣ କହୁଛନ୍ତି ବାଇଗଣ କିଲେ ଦିଅ ଏ କଣ ପନିପରିବା ଦୋକାନ ମତେ ପାଖରେ ଦୋଷୀ ନାହିଁ ଆପଣଙ୍କୁ ଦେଖାଯାଉନି ନାଇଁ ତାହେଲେ ଇଏ କଣ ଇଏ ଗୋଟେ କଦଳୀ ଅଧେ ତାହେଲେ ଇଏ କଣ ଇଏ ଗୋଟେ କଦଳୀ ଅଧେ ଇଏ କଦଳୀ ଇଏ କଦଳୀ ହଁ ଆପଣ ଦେଖାଯାଉନି ସତରେ ଆଉ ତାହେଲେ ଇଏ କଣ ମତେ ଦୋଷୀ ନାହିଁ ସତରେ ଦେଖାଯାଉନି ଆପଣ ନାଇଁ କଣ କହିବା ଆପଣ ସେ ଯୋଉ ଜିରୋ ପାୱାର ଲାଇଟ୍ ଦଉଛି ମତେ ଦଉନି ଦେଖାଯାଉନି ନାଇଁ ଅଜବ ଲୋକ ଗୋଟେ କଦଳୀ କହୁଛନ୍ତି ଆଉ ମାଣିଗଲେ ମିଳିବ ନା ନାଇଁ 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 ଯାଅ ମିଳିବନି ବାଇଗଣ ଫାଇଗଣ ମିଳିବନି ଆରେ आपको देखा कौन सब देखा କିନ୍ତୁ ଏତେ ଲଇବାର ଆସିବା କହୁଛି ବାଇଗଣ କିଲେ ଦେଖୁଛି ଇଲେକ୍ଟ୍ରି ଦୋକାନ କହୁଛି ବାଇଗଣ କିଲେ ଦେ ବାଇଗଣ କିଲେ ନା ଘର କିଲେ ନେଇ ଯାଉନ